14 ଅଷ୍ଟା କେତେ? ନା, ତମେ ଗୋଟେ ନିହାତି ହୃତ୍ପିଣ୍ଡ ଲେସ୍ ମଣିଷ। ତମେ ମତେ ବାହା ହେଲା ପୂର୍ବରୁ ଏଗୁଡ଼ା ପଚାରିଲନି, ମୁଁ ଜାଣିଥିଲି ତମକୁ ବାହା ହେଇନଥାନ୍ତି। ଆଉ ଏକାଟିଆ ଲୋକ, ଆଉ ବାହା ହେଇସାରିକି କୁଆଡେ ହନିମୁନ ଫନିମୁନରେ ନବ, ଏଠି ବସି 14 ଅଷ୍ଟା କେତେ ମତେ ପଚାରିବ। ଯା ଯା, ଡୋର କିଏ ବାଡେଇଲାଣି ଦେଖିବୁ ଆଗ, ତାପରେ ଗେରେ ଗେରେ ହବୁ। ଇଏ ଥାଉ, ମୁଁ ବସି ଆସିଲିଣି। ହେ ବାପା, କାମ କରୁଛ? ହେ ବାପା, ତମ ସ୍ତ୍ରୀ କଣ କିଛି କାମ ଧନ୍ଦା କରୁନାହିଁ କି? ଏ କମ୍ପ୍ୟୁଟର ବିଷୟରେ ତାକୁ ଟିକେ ଶିଖେଇ ଦଉନ, ନହେଲେ ସେ ଟିପି ଟପ କରିବ। ଏ ବୁଢୀ ଆମ ଘରକୁ କାଇଁ ଆଇଛି ଅବଳାଟା? ଆଉ ପୁଅ ବୋହୂ ସମିତେ ଏତେ କାର୍ଯ୍ୟକ୍ଷମ, ସମସ୍ତେ ଯାଇକି ନଣ୍ଡନ। ଲଣ୍ଡନ ବଢିଆ ଜାଗା। ମାଉସୀ, ଆପଣ ପଳଉନାହାନ୍ତି, ବୁଲାବୁଲି କରିକି ଆସିବେ ସିଆଡେ ସବୁ, କାଇଁ ଏଇଠି ପଡ଼ିକି ରହିଛନ୍ତି? ମତେ ଏଠି ହରେଇ ଗଲାଣି। ଇଏ ବାପା, ମୁଁ କଣ କହୁଥିଲି କି, ମୋ ବୋହୂ ଗୁଡ଼ାକ ଯେମିତି ଶାନ୍ତ ସରଳ, ତୋ ସ୍ତ୍ରୀକୁ ଟିକେ ବୁଝା, ବୁଝିଲୁ? ଭାରି ଉଗ୍ର ଚଣ୍ଡୀ ଖଣ୍ଡେ ଇଏ। ମୋରି ଘରେ ଆସି ମୋରି ଖଟ ଉପରେ ବସି ମୋରି ସ୍ୱାମୀକୁ ମୋରି ନାଁରେ ଗପୁଛି। ମୁଁ ତାକୁ ତ ରହ, କଣ ଗପୁଛି ଟିକେ ମୁଁ ଶୁଣେ ଭଲରେ। ଏତେ ଟେମ୍ପି ଟେମ୍ପି କିଏ କଥା କହେ? ଛି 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 ଛି। ତା ନାଁରେ ସୁଧାସୁଧି କଲାଣି, ସିଏ ପୁଣି ଏଇନା ଶୁଣିବ, ମାନେ ସିଏ ଆହୁରି ରୂପ ନବ। ଛି ଛି ଛି, ଏତେ ଗୋଟେ ଝିଅଟେ ଗୋଟେ ସରଳ ନରଳ ହବ ନା ଆଉ, ଏତେ ଗୋଟେ ଚିଲେଇ ଚିଲେଇ କଥାବାର୍ତ୍ତା, ଛି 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 ଛି, ମତେ ଭଲ ଲାଗୁନି। ମୁଁ ଶଳା ବୁଢୀ, ଇଚ୍ଛା ତ ହଉଛି କେବଳ ଏଇ ବୁଢୀ ପାଇଁ ଗୋଟେ ବିଲାତ କୁକୁର ଆଣିକି ପୋଷିବି, ଡେଲି ସକାଳୁ ନେଇକି ଏ ବୁଢୀ ମୁହଁରେ ତାକୁ ମୁତେଇବି। ଶଳା ଭାରି କଥାବାର୍ତ୍ତା କରୁଛି। ହେ ବାପା, ଛାଡ଼ ବା ସେଇ କଥା। ଇଏ ବାପା, ତମର ଏଡ଼େ ବଡ଼ ଆନିଭର୍ସରୀଟା ଗଲା, ପାଟିରେ ଟିକେ ପାଣି ବାଜିଲାନି, କିଛି ଗୋଟେ ଦେଲ ନାହିଁ, ଠକିଦେଲ। ବଡ କଣ ଯେ, ଇଏ ପ୍ରଥମ ଆନିଭର୍ସରୀ ଟା ଥିଲା, ତାପରେ ଯାହା ଟିକେ ଆମେ କରିଥାନ୍ତୁ। ତ ବାହାଘରରେ ଯୋଉ 7 ଦିନ ଛାତ ଉପରେ ଭୋଜିଟା ହେଇଥିଲା, ଆପଣଙ୍କ ଅବସ୍ଥା ଯୋଉ 7 ଦିନ ଯାକ ଖାଇଲା ପରେ ଯୋଉ 14 ଦିନ ଆପଣ ବେଡରେ ସାଲାଇନ ଖାଇଲେ, ଯୋଉ ଠିପି ଫିଟି ଯାଇଥିଲା, ସେଇଥିପାଇଁ ଟିକେ ଡରି ଯାଇଥିଲି। ଦେହକୁ ଯତ୍ନ ନିଅନ୍ତୁ। ଖାଲି ଆପଣଙ୍କ ପାଇଁ ଆମେ ତ୍ୟାଗ କରିଦେଲୁ ଏଇ ଭୋଜିଟା, ନହେଲେ ଭୋଜି ମାନେ ପୁରା ଗଦେଇ ଦେଇଥାନ୍ତି। ଇଏ ପୁଅ, ଛାଡ଼ ବା। ଇଏ ପୁଅ, ମୁଁ କଣ କହୁଥିଲି କି, ଇଏ ବଟିକା ଫଟିକା କିଛି ଅଛି କି? ପେଟଟା ଟିକେ ଗୁଡୁ ଗୁଡୁ ହଉଥିଲା ତ। ନା ନା, ଆଉ ସହି ହବନି, ଆଉ ସହି ହବନି। ଇଏ ବୋପା ମା, ଇଏ ଘଡ଼ଘଡ଼ି କୋଉଠି ଥିଲା ମାଡ଼ି ଆଇଲା ଲୋ। ଏବେ ତ ମହାଭାରତ ଆରମ୍ଭ ଆଉ। ନା ନା ନା, ତମ ନନ୍ଦନର ନନ୍ଦନକୁ ଡାକୁନ, ତମ ପାଖରେ ବସିବା, ବଟିକା ଗେଞ୍ଜିକି ଖୁଆଇଦବା, ତମର ବଳ ବାହାରିବ। ହଁ, ସେଇ ନନ୍ଦନ ବୋହୂକୁ ଡାକୁନ, ମୋରି ଘରେ ପଶିକି ମତେ ସଂସ୍କାର ଶିଖେଇବ। ଏଡେ ମୁହଁ ତମର। ମାଉସୀ, ତମେ ଏଡେ ଘର ଭାଙ୍ଗି ମୁହଁଟା ପୁରା ବକ୍ରରେଖା ହେଇଗଲାଣି, ସେ କଥା ଚିନ୍ତା ନ କରିକି ଏଠି ଆସିକି ମୋ ବୋହୂ ସଂସ୍କାରୀ, ମୋ ବୋହୂ ଅସଂସ୍କାରୀ। ତ ମାଉସୀ, ଏଠୁ ଯିବ ନା ବଟିକାକୁ ତମ ପାଟିରେ ଗେଞ୍ଜିବି କି ଆଉ କୋଉଠି ଗେଞ୍ଜିବି? ହେ ଭଗବାନ, ୟାଙ୍କର ଯିବାକୁ ବାଟ କୋଉ ପଟେ? ଇଲୋ ବୋପାଲୋ, ଯ ପଳାଇ, ସହ ଯିବତି କୋଉ ପଟେ ଯିବି? ପଳାଏ ପଳାଏ ଲୋ ମା, ପଳାଏ ପଳାଏ।